ନମସ୍କାର, ସୋନାଲି କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଫୁଲକୋବି ପନିର ଆଳୁର କଷା ରେସିପି ଦେଖି ନେବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ କଡ଼ାଇରେ ସୋରିଷ ତେଲ ନେଇଯିବା। ଆପଣ ଚାହିଁଲେ ରିଫାଇନ୍ ତେଲର ୟୁଜ୍ ମଧ୍ୟ କରିପାରିବେ। ତେଲ ଗରମ ହେଇସାରିଲା ପରେ ଆମେ ପନିରକୁ ଭଲ ଭାବେ ଫ୍ରାଏ କରିନେବା। ପନିର ଆମର ଏବେ ଫ୍ରାଏ ହୋଇଯାଇଛି। ଆମେ ତାକୁ ବାହାର କରିନେବା ଏବଂ ରଖିଥିବା ଫୁଲକୋବି ଏବଂ ଆଳୁକୁ ଏକା ସହିତ ଫ୍ରାଏ କରିପାରିବା। ଆପଣମାନେ ଚାହିଁଲେ ଅଲଗା ଅଲଗା ମଧ୍ୟ ଫ୍ରାଏ କରିପାରିବେ। ଆମେ ୟା ପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଏବଂ ତାକୁ ଧୀମା ଆଞ୍ଚରେ ଫ୍ରାଏ କରିବା। ଯେହେତୁ ମୁଁ ଏଠି କମ୍ ତେଲ ଆଡ଼୍ କରିଛି, ବେଶୀ ଗ୍ୟାସ୍ର ଆଞ୍ଚ ଦେଇଦେଲେ ଆମର ଫୁଲକୋବି ଏବଂ ଆଳୁ ଜଳିଯିବାର ସମ୍ଭାବନା ଅଛି। ଏବେ ଆମର ଫୁଲକୋବି ଏବଂ ଆଳୁ 70% ପାଖାପାଖି ଫ୍ରାଏ ହେଇଯାଇଛି। ଆମେ ୟା ଉପରେ ହଳଦୀ ପାଉଡ଼ର ଆଡ଼୍ କରିବା। ମୁଁ ଆକୁ ଆଗରୁ ଏଥିପାଇଁ ହଳଦୀ ପାଉଡ଼ର ଆଡ଼୍ କରିନଥିଲି। ଆଗେ ହଳଦୀ ପାଉଡ଼ର ଆଡ଼୍ କରିବା ଦ୍ୱାରା ଫୁଲକୋବି ଆମର କଡ଼େଇରେ ଲାଗିଯିବାର ସମ୍ଭାବନା ଥାଏ, ସେଥିପାଇଁ ମୁଁ ହଳଦୀକୁ ପରେ ହିଁ ଆଡ଼୍ କରୁଛି। ଆମର ଏବେ ହଳଦୀ ପକାଇ ସାରିଲା ପରେ ଆମେ ତାକୁ ଧୀମା ଆଞ୍ଚରେ 2ରୁ 3 ମିନିଟ୍ ଫ୍ରାଏ କରିବା ଏବଂ ତାକୁ ବାହାର କରିନେବା। ଏବେ ଆମେ ମସଲା ରେଡ଼ି କରିନେବା। କଡ଼େଇରେ ତେଲ ପକାଇ ନେବା ଏବଂ ୟାପରେ ତେଜପତ୍ର, କଞ୍ଚା ଲଙ୍କା, ଡାଲଚିନି, ଗୋଲମରିଚ ପକାଇ ନେବା। ଆପଣଙ୍କ ପାଖରେ ଯଦି କିଛି ଆଭେଲେବୁଲ୍ ନଥିବ, ଆପଣ ଖାଲି ଜିରା ମଧ୍ୟ ପକାଇ ପାରିବେ ବା ତେଜପତ୍ର ମଧ୍ୟ ପକାଇ ପାରିବେ। ମୁଁ ଏଠି ଜିରା ଆଡ଼୍ କରିଦେଇଛି ଏବଂ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହୋଇଯାଇଛି। ଏବେ ଆମେ ୟା ଉପରେ ହଳଦୀ ପାଉଡ଼ର ଆଡ଼୍ କରିଦେବା। ଏହି ସମୟରେ ହଳଦୀ ପାଉଡ଼ର ଆଡ଼୍ କରିବା ଦ୍ୱାରା ତରକାରୀର କଲର୍ ବହୁତ ଭଲ ଆସିଥାଏ। ଏବଂ ୟାପରେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରି ତାକୁ ଭଲ ଭାବେ ଫ୍ରାଏ କରିବା, ଯେମିତି ତା'ର କଞ୍ଚା ବାସ୍ନା ଛାଡ଼ିଯିବ। ଏବେ ଆମେ ରଖିଥିବା ଟମାଟୋ ପିଉରି ଆଡ଼୍ କରିଦେବା ଏବଂ ଲଙ୍କା ପାଉଡ଼ର ଆଡ଼୍ କରିବା। ଆପଣ ଯେଉଁ ଅନୁସାରେ ରାଗ ଖାଉଥିବେ, ସେଇ ଅନୁସାରେ ଦେଖିକି ଲଙ୍କା ପାଉଡ଼ର ଆଡ଼୍ କରିବେ ଏବଂ ତାକୁ ଟିକେ ମିକ୍ସ କରି ତାକୁ ଧୀମା ଆଞ୍ଚରେ ସିଝିବା ପାଇଁ ଛାଡ଼ିଦେବା। ତାକୁ ମଝିରେ ମଝିରେ ମଧ୍ୟ ଏହିପରି ଭାବେ ଚଲାଉଥିବା। ଏହିପରି ଚଲାଇ ସାରିଲା ପରେ ଆମେ ଗରମ ମସଲା ପାଉଡ଼ର, ଜିରା ପାଉଡ଼ର ଏବଂ ଧନିଆ ପାଉଡ଼ର ଆଡ଼୍ କରି ତାକୁ ଏହିପରି ଭାବେ କଷିବା। ମନେ ରଖନ୍ତୁ, ଆମର ଯେମିତି ଗ୍ୟାସ୍ର ଆଞ୍ଚ ଏକଦମ ଧୀମା ରହେ। ଆମେ ୟା ପରେ ଆଉ ଟିକେ ପାଣି ଆଡ଼୍ କରିଦେବା, ତାକୁ ଏହିପରି ଭଲ ଭାବେ କଷିବା। ଏବେ ରଖିଥିବା ଆମର ଫ୍ରାଏ ପନିର, ଆଳୁ ଏବଂ କୋବିକି ଆଡ଼୍ କରିଦେବା। ଆଡ଼୍ କରି ଆମେ ତାକୁ ଏହିପରି ଭଲ ଭାବେ ଗୋଳାଇ ନେବା ଏବଂ ତାକୁ ଭଲ ଭାବେ ଟିକେ କଷିବା। ଏହା ଫଳରେ ଆମର ପନିର, କୋବି, ଆଳୁ ଭିତରେ ମସଲା ଏକଦମ ଭଲ ଭାବେ ପଶି ଯାଇଥାଏ। ଏହାଦ୍ୱାରା ତରକାରୀର ବହୁତ ଟେଷ୍ଟ ଆସିଥାଏ। ଆମେ ଯେହେତୁ ପନିର ପାଇଁ ପକାଇ ନଥିଲେ ଲୁଣ, ସେଥିପାଇଁ ଏବେ ଲୁଣ ପକାଇ ନେବା ଏବଂ ତାକୁ ଆଉ ଟିକେ ଭଲ ଭାବେ ଗୋଳାଇ ନେବା। ମନେ ରଖିବା, ଆମେ ଫ୍ରାଏ କଲାବେଳେ କୋବି ଏବଂ ଆଳୁରେ ଲୁଣ ଦେଇଥିଲେ, ସେଇ ଅନୁସାରେ ଦେଖିକି ଲୁଣ ଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଯାଇଛି ଫୁଲକୋବି ପନିର ଆଳୁ କଷା। ଆପଣମାନେ ଚାହିଁଲେ ଏହାର ଗ୍ରେଭି ମଧ୍ୟ ବନେଇବା ପାଇଁ ଅଧିକ ପାଣି ମଧ୍ୟ ଦେଇପାରିବେ। ଶୀଘ୍ର ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, bye bye, thanks for watching.